ଜୟ ଜଗନ୍ନାଥ ସାଙ୍ଗମାନେ। ରାତି ପାହିଲା, ସକାଳ ହେଲା, ମୋ ନିଦଟି ଭାଙ୍ଗିଗଲା। ସକାଳୁ ସକାଳୁ ନିଦ ଭାଙ୍ଗୁନି, କିନ୍ତୁ ଶାଶୁଘର ବୋହୂ ଯେହେତୁ ନିଦଟା ତ ଭାଙ୍ଗିକି ଉଠିକି ଘର ଦ୍ୱାର, ବାସି ଘର ଦ୍ୱାର ଓଳେଇବାକୁ ପଡ଼ିବ। ମୁଁ ଗ୍ଲୋଭ୍ସଟାକୁ ମୋ ହାତରେ ମଢ଼େଇ ଝାଟୁଆ ଧରିକି ଘର ସବୁ ଓଳେଇ ଦେଲି। ଘର ଓଳେଇ ସାରି ରୋଷେଇ ଘରଟାକୁ ଟିକେ ପୋଛିଦେଲି। ପୋଛି ସାରିବା ପରେ ଇଣ୍ଡକ୍ସନରେ ପୋଛାପୋଛି କରିକି ଡେକ୍ଚିରେ ପାଣି ଦେଇ ଡାଲି ମୁଁ ଯୋଉଟେ ପକେଇଦେଲି। ଯେହେତୁ ଆଜି ସୋମବାର ଉପାସ ମୋର, ଏପଟେ ରୋଷେଇ ବସେଇ ଦେଇକି ସେପଟେ ଠାକୁର ପୂଜା କଲେ ଜଲ୍ଦି ଖାଇବି ବୋଲି ମୁଁ ରୋଷେଇଟି ବସେଇଦେଲି। ବସେଇ ସାରିକି ଘରଦ୍ୱାର ଓଳେଇ ସାରିଲା ପରେ ମୁଁ ଗାଧେଇ ଗଲି। ଗାଧେଇ ସାରିକି ବେଲପତ୍ର, ଫୁଲ ତୋଳି ଆଣି ଠାକୁର ପୂଜା ପାଇଁ ବସି ପଡ଼ିଲି। ଠାକୁର ପୂଜା ସୁରୁଖୁରୁରେ କରିଦେଲି। କରିଦେଇକି ସୂର୍ଯ୍ୟନାରାୟଣଙ୍କୁ ପାଣି ଟେକିଦେଲି। ଘରେ ସବୁଆଡ଼େ ପାଣି, ଫୁଲ ପଣା ଦେଇ ସାରି ତାପରେ ମୁଁ ଗଲି ରୋଷେଇ କରିବା ପାଇଁ। ରୋଷେଇଟି ସାରିଦେଲି। ଅରୁଆ ଭାତକୁ ପ୍ଲେନ୍ ଡାଲି କରିଦେଲି, ତଳେ ଉଷୁନା ଭାତ ଅନ୍ୟମାନଙ୍କ ପାଇଁ ସବୁ ଏମିତି ପ୍ରସ୍ତୁତି ହେଇଥିଲା। ସଜନା ଶାଗ, ଆଳୁ ଭଜା ଆଉ ଡାଲମା ହେଇଥିଲା ନା। ତାପରେ ମୁଁ ପିଲାମାନଙ୍କୁ, ନିଜ ନଣନ୍ଦ ଆସିଥିଲେ, ପିଲାମାନେ 4ଟା ବେଳ ଦୁଇଟି ଖାଇବା ଭଣଜା ପାଇଁ ଆସିଥିଲେ ମୁଁ ଆଉ ଛତୁକୁ ମୁଁ ମୋ କାଟି ଆଉ ଆଳୁ, ସାନ ଅଦା, ନଣନ୍ଦଙ୍କ ରସୁଣ, ସହିତ ପିଆଜକୁ ମିଶିକି ପେଷ୍ଟ କରି ଆମେ ମୁଁ ଭୋଜନ ତେଲ କରିଥିଲୁ। କରେଇ ଗରମ କରି ଖାଇସାରିଲା ତେଲ ପରେ ପକାଇ, ତେଲ ଆମେ ଗରମ ହେଲା ପରେ ଗୋଟା ମସଲା ପକାଇ, ପିଆଜ ପକାଇ, ସବୁ ମସଲା ପକାଇ ଛତୁ ତରକାରୀଟି ବନେଇ ଦେଇଥିଲି। ବନେଇ ସାରିଲା ପରେ ମୁଁ ଅରୁଆଡ଼େ ପରଟା କରିଥିଲି। ପରଟା ସରିଲା ପରେ ମୋର ପ୍ଲେଟ୍କୁ ବାଢ଼ି ଦେଇଥିଲି। ପିଲା ଯେହେତୁ ନଣନ୍ଦ ଆଜି ଯିବେ ହେରି, ସେମାନଙ୍କୁ ବାଢ଼ିକି ପିଲାମାନଙ୍କ ସହିତ ଖାଇବା ପାଇଁ ଦେଇଥିଲି। ଛାଡ଼ିକି ଆସିଲା ପରେ ବେଳ ହେଇଯାଇଥିଲା। ମୁଁ ସଞ୍ଜବେଳ ମୁଁ ସେଇଠୁ ଘର ଦ୍ୱାର ଓଳିଆଳି କରି ଚଉରାମୂଳେ ସଞ୍ଜବତୀ ଦେଲି। ଚଉରାମୂଳେ ସଞ୍ଜବତୀ ଦେଇ ପୁରାଣ ପଢ଼ିବାକୁ ଗଲି। ପୁରାଣ ପଢ଼ା ମୋର ସରିଲା। ମୋ କଥାଟି, ମୋ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ଅନୁରୋଧ କରି କହୁଛି, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।